ନାଇଁ ଗାଡ଼ି ଯଦି ଖରାପ ଥିବ 15 ବର୍ଷ ପରେ ବୋଲେ ତ ସେ ଅଲଗା କଥା, ଯଦି ଗାଡ଼ି ଠିକ୍ ଥିବ ବୋଲେ ତ ହଟେଇବାଟା ଏତେ ସହଜ ପ୍ରକ୍ରିୟା ନୁହେଁ। ସ୍କ୍ରାପ୍ ପଲିସି ଅନୁସାରେ ଯାହା ଯଦି କିଏ 50-60 ହଜାର ଲକ୍ଷେ ଭିତରେ ସେମାନେ ପାଇବେ, ନୂଆ ଗାଡ଼ିଟେ କିଣିଲେ ସେମାନେ 7 ଲକ୍ଷ 8 ଲକ୍ଷ 10 ଲକ୍ଷ ଟଙ୍କା ସେମାନଙ୍କୁ ପଡ଼ିବ। ତେଣୁ ସେ କଥା ତ ବିଚାର କରୁ, ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ, କିନ୍ତୁ ଏପ୍ରିଲରୁ ଲାଗୁ ହେବ ବୋଲିକିରି କେନ୍ଦ୍ର ସରକାର, ଯେହେତୁ ଆମେ ଏ ଯେଉଁ ପରିବହନ ନୀତିଟା କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ହୁଏ, ସିଏ ଗୋଟେ ପଲିସିଟେ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଧରାବନ୍ଧା କୌଣସି କାର୍ଯ୍ୟକ୍ରମ ଆମେ ନେଇନୁ ରାଜ୍ୟ ତରଫରୁ। ଆସିବ, କିନ୍ତୁ ସେଭଳି ଭାବରେ କୌଣସି ନୀତିଗତ ନିଷ୍ପତ୍ତି ହେଇନାହିଁ ଯେ 15 ବର୍ଷ ଯାହାର ହେଇଛି ତାର ଗାଡ଼ିଟିକୁ ବନ୍ଦ କରିଦେବା। ଗାଡ଼ି ଯଦି ଠିକ୍ରେ ଅଛି, ଫିଟ୍ଫାଟ୍ ଅଛି, ଫିଟନେସ୍ ଯଦି ଠିକ୍ ଅଛି, ଗାଡ଼ି ଚାଲୁଛି, ଚାଲିବ ନିଶ୍ଚିତ ଭାବରେ। ସାର୍ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ମଧ୍ୟ କହୁଥିଲେ ଡାଟା ମଗେଇଲେଣି, କେତେ ଲକ୍ଷ ଗାଡ଼ି ପୁରୁଣା ଗାଡ଼ି ଅଛି ଓଡ଼ିଶାରେ? 15 ବର୍ଷ ଅଛି, ଏକ୍ଜାକ୍ଟଲି ତ ମୁଁ କହିପାରିବି ନାହିଁ, ମାଗିଲେଣି ଆମ ଡିପାର୍ଟମେଣ୍ଟରୁ, ମାଗିକି ରଖିଛନ୍ତି ସବୁ। 3-4 ଲକ୍ଷ ବହୁତ ହବ ନା? 3-4 ଲକ୍ଷ କ'ଣ ମଗାଯାଇଛି ବର୍ତ୍ତମାନ କହିବା? ହଁ, ମଗା ହେଇଛି, ଡିଟେଲ୍ସ ମଗା ହେଇଛି, କେତେ ଅଛି ମଗା ହେଇଛି, କିନ୍ତୁ ଏବେ କାର୍ଯ୍ୟକାରୀ ହେଲା ଭଳିଆ ଏଇ ଯେଉଁ ଏପ୍ରିଲ ମାସରେ ଯେ ଲାଗୁ ହେଇଯିବ ସେମିତି ନାହିଁ। ରାଜ୍ୟ ବର୍ତ୍ତମାନ ପ୍ରସ୍ତୁତ ନୁହେଁ କହିପାରିବେ ନାହିଁ, ସେମିତି ନାହିଁ କହିଲି ପରା, ଯଦି ଯାହାର ଗାଡ଼ି ଯଦି ଠିକ୍ଠାକ୍ ଅଛି, 15 ବର୍ଷ ହେଇଯାଇଛି, କିନ୍ତୁ ଗାଡ଼ି ଠିକ୍ଠାକ୍ ଅଛି, ଆମେ କେମିତି କେଉଁ ଇଏରେ ତାକୁ ଆମେ ବନ୍ଦ କରାଇ ପାରିବା? ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେଭଳି କିଛି ସେମିତି କିଛି ନିଷ୍ପତ୍ତି ହେଇନାହିଁ। କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ ଗୋଟେ ଜିନିଷ କାର୍ଯ୍ୟକାରୀ ହେଲା ବେଳକୁ ମୁଁ ଯେଉଁଟା କହିଲି ଯେ ସ୍କ୍ରାପ୍ ପଲିସି ଅନୁସାରେ ଯଦି ତାର ଗାଡ଼ିଟା ବିକ୍ରି କରିଦେବ, ସେ ଟଙ୍କା ଲକ୍ଷେ ଭିତରେ ମ୍ୟାକ୍ସିମମ୍ ପାଇବ, କିନ୍ତୁ ନୂଆ ଗାଡ଼ିଟେ କିଣିଲେ ତାକୁ 7 ଲକ୍ଷ 8 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିବ, କେମିତି ତାକୁ ଗୋଟେ ଲୋକଟାକୁ ଆମେ କେମିତି ସେଭଳି ଭାବରେ ଆମେ ମୋଡିଫାଇ କରିବା ପାଇଁ ଏମିତି କରାଯିବ କି? ଆମେ କେନ୍ଦ୍ରକୁ ଲେଖିଛୁ ସେ ପଲିସି ଉପରେ, କେନ୍ଦ୍ରକୁ ଚିଠି କରାହେଉଛି, ୟା ଦ୍ୱାରା ଏଭଳି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲିକି, ତେଣୁ ତା ନିଷ୍ପତ୍ତି ଏପର୍ଯ୍ୟନ୍ତ ଫାଇନାଲ କୌଣସି ଏମିତି ସେଭଳି ଭାବରେ ରାଜ୍ୟ ତରଫରୁ କରା ହେଇନି। ସାର୍ ଦ୍ୱିତୀୟ କଥା ହେଉଛି, ଇ ଭେହିକିଲ୍ ପଲିସି ଆପଣ ଆଣିଥିଲେ, କ୍ୟାବିନେଟ୍ରେ କାର୍ଯ୍ୟକାରୀ କରିବେ ମଧ୍ୟ, ତା ଉପରେ କ'ଣ ପ୍ରୋସେସ୍ ଷ୍ଟାର୍ଟ ହେଲାଣି, କେତେଟା ସେଣ୍ଟର ପଏଣ୍ଟ ଷ୍ଟେସନ ଗୁଡ଼ା କରିବା ପାଇଁ? ଯାହା ଆମେ କ୍ୟାବିନେଟ୍ରେ ଅନୁମୋଦନ ହେଇଛି ସେ ଅନୁସାରେ ପଲିସି ସବୁ ଷ୍ଟାର୍ଟ କଲେଣି, ଯେଉଁମାନେ ସବୁ ସେ ନେବେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, 2-wheelerକୁ ପ୍ରୋତ୍ସାହନ ଅଛି, 3-wheelerକୁ ପ୍ରୋତ୍ସାହନ ଅଛି, 4-wheelerକୁ ପ୍ରୋତ୍ସାହନ ଅଛି, ସେଗୁଡ଼ାକ ଦିଆଯିବ, ଯାହା ନିଷ୍ପତ୍ତି ହେଇଛି ଆମ କ୍ୟାବିନେଟ୍ରେ ଯେଉଁଟା ଅନୁମୋଦନ ହେଇଛି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତା ପାଇଁ ଜରୁରୀ, କାରଣ ଯେଉଁ ଆପଣ କହିଲେ ଯେଉଁ ଷ୍ଟେସନ ରହିବା ଦରକାର, ସେଇଗୁଡ଼ାକ ମଧ୍ୟରୁ ଗୋଟେ ଆପଣ ଗୋଟେ ଡିସିସନ ହେଇଥିଲେ ଯେ 7ଟି ଷ୍ଟେସନ ମଧ୍ୟ କାର୍ଯ୍ୟ କରିବା ପାଇଁ? ନାଇଁ, ସେଥିପାଇଁ ମଧ୍ୟ ତ ଆସୁଛନ୍ତି ବିଭିନ୍ନ ଲୋକ ଆସିକିରି ଆପ୍ରୋଚ୍ କରୁଛନ୍ତି ସେ ଷ୍ଟେସନ ମାନେ ଯେଉଁ ଚାର୍ଜିଂ ଷ୍ଟେସନ, ସେଗୁଡ଼ା ମଧ୍ୟ ଚାଲିଛି, ଆସୁଛନ୍ତି ଡିପାର୍ଟମେଣ୍ଟରେ ସେମାନେ ଆଲୋଚନା କରିକି ଯାଉଛନ୍ତି, ସେଇଟା ମଧ୍ୟ କରାଯିବ ଅଲଟିମେଟଲି। କହିପାରିବେ ହେଇଯିବ? ସେଟା ତ ଖୁବ୍ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ସାରା, ନନେଲେ ତ ଇ ଭେହିକିଲ୍ର ଆଉ ଇଏ ରହିବନି ନା, ଚାର୍ଜିଂ ପଏଣ୍ଟଟା ଯଦି ନ ରହିବ କିଛି ଡିଷ୍ଟାନ୍ସ ଯେଉଁ କିଲୋମିଟର ଭିତରେ ବୋଲି ୟାର କିଛି ଭାଲ୍ୟୁ ରହିବନି ୟାର। ନାଇଁ, ସେମିତି ନିଷ୍ପତ୍ତି ହେଇନାହିଁ, କିନ୍ତୁ ହବ ହବ ସେମିତି। ସାର୍, ଓଡ଼ିଶାରେ ସଡ଼କ ଦୁର୍ଘଟଣା ବଢ଼ୁଛି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ଯେ ତାମିଲନାଡୁ ମଡେଲ ଓଡ଼ିଶା ଆପଣାଇବ। ହଁ, ତାମିଲନାଡ଼ୁ ମଡ଼େଲ ତ ସବୁଠୁ ଦେଶରେ ସବୁଠୁ ମଡ଼େଲଟା ବେଷ୍ଟ ମଡ଼େଲ ଅଛି, ଆମେ ମଧ୍ୟ ଚେଷ୍ଟା କରିବୁ ଯେ କେମିତି ଆକ୍ସିଡେଣ୍ଟର ହାରଟାକୁ କମେଇବା ପାଇଁ ଯେଉଁ ମଡ଼େଲ ବି ହଉ ତାକୁ ଆମେ ଯଦି ଗ୍ରହଣ କରିବୁ ରାଜ୍ୟ, ବୋଲେ ଆକ୍ସିଡେଣ୍ଟ ହାରଟା କମେଇବା ପାଇଁ ରାଜ୍ୟ ମଧ୍ୟ ତତ୍ପରତା ପ୍ରକାଶ କରୁଛି, କରିବ ମଧ୍ୟ ଆଗାମୀ ଦିନ। ମଡ଼େଲ ଯେଉଁଟା ବି ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରା ହଉ କି ଯେଉଁଟା ହଉ, ରୋଡ୍ ସେଫ୍ଟିରେ ଡିଟେଲ୍ସ ଆଲୋଚନା ସେ ବାବଦରେ ହେଇଛି, ତମେ ଅଧିକା ଗାଡ଼ି ଘୋଡ଼ା ଯୋଉ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଗୁଡାକ ଟିକେ ରଖିପାରିଲେ, ଅନ୍ତତଃ 50 କିଲୋମିଟର ଭିତରେ ଯଦି ରଖାଯାଇପାରିବ ମଧ୍ୟ, ସେଗୁଡ଼ାକୁ ମଧ୍ୟ ନେଇକି ସେ ଇମିଡିଏଟ୍ ତାକୁ ଟ୍ରିଟମେଣ୍ଟ କରିବାର ସୁବିଧା ଦିଆଯାଇପାରିବ। ରୋଡ୍ ସାଇଡ୍ ଯେ ଟ୍ରମା କେୟାର ହବ ବୋଲି କୁହାଯାଉଥିଲା, ସେଇଟା କେତେ ଦୂର କରାଯାଇଛି? ନାଇଁ, ରୋଡ୍ ସେଫ୍ଟି ପାଇଁ ଅନେକ କିଛି କରିବା ପାଇଁ ଗ୍ରହଣ କରାହେଇଛି, କରିବେ ଧୀରେ ଧୀରେ। ଆମର ଯେଉଁ କହୁଥିଲେ ଆମେ ଇଏ ଲାଗିବା ପାଇଁ DC କ୍ୟାମେରା, ସେସବୁ କଥା ଚାଲିଛି, ପ୍ରୋସେସ୍ରେ ଅଛି,
ହେଇଯିବ ସେ କାର୍ଯ୍ୟକ୍ରମକୁ ଗ୍ରହଣ କରିବେ, ଯେଉଁଟା ରୋଡ଼ ଯେଉଁ ଆକ୍ସିଡେଣ୍ଟ ହାରଟାକୁ କମାଇବା ପାଇଁ ରୋଡ଼ ସେଫ୍ଟି ବାବଦରେ ପ୍ରାୟ ଆମର ବସିକିରି ଆଲୋଚନା ଡିଟେଲ୍ସ ହେଇଛି ଏଇ 8-10 ଦିନ ତଳେ ଆମେ ତାକୁ ଗ୍ରହଣ କରୁ। ସେଗୁଡ଼ାକ ହେଇନି, ସେଗୁଡ଼ାକ ହେଇନାହିଁ, ହେଇନାହିଁ ସେଣ୍ଟର କରିବା ପାଇଁ ଆଲୋଚନା ହେଇଛି କିନ୍ତୁ ହେଇନାହିଁ, ଆରମ୍ଭ ହେଇନାହିଁ। ହବ, ଆମେ ଗୁରୁତ୍ୱ ଦେଉଛୁ ଏଇ ରୋଡ଼ ସେଫ୍ଟିଟାକୁ ଆକ୍ସିଡେଣ୍ଟ ହାରଟାକୁ କମାଇବା ପାଇଁ।